ନା ମୋର ପାହାଚ ପାହାଚ କିଛି ନାହିଁ, ଭିତରୁ ବହୁତ ଅଛି। କିନ୍ତୁ ଯେଉଁ ଏନଓସି କଥା କହୁଛନ୍ତି, ସେଟା ଏନଓସି ଆଜି ମ୍ୟୁନିସିପାଲିଟି କ'ଣ କରୁଥିଲେ କ'ଣ କାହିଁକି? ମୁଁ ତ 3 ବର୍ଷ ହେଲା ଘର କିଣୁ, ତାପରେ ଲୋକ 10 ବର୍ଷ ତା ଭିତରେ ଅଛନ୍ତି, ତ ତାହେଲେ ମ୍ୟୁନିସିପାଲିଟି କାହିଁକି ଜବରଦସ୍ତ ଇଏ କରିନାହାନ୍ତି? ମୂଳ କଥା ମୁଁ ଆଜି ଦେଖିବା, ମୁଁ ଆସିଲା ପରେ 5 ବର୍ଷ 3 ବର୍ଷ ହେଲାଣି, କେବେ ହେଲେ କୌଣସି କର୍ପୋରେଟର ଆସିବା କି ୱାର୍ଡ଼ ଅଫିସର ମଧ୍ୟ କମ୍ପ୍ଲେନ୍ କରିଛି, ୱାର୍ଡ଼ ମେମ୍ବର କେବେ ଆସି ବୁଲିକି ଦେଖିବା ମୁଁ ଜାଣିନି ଆଜି, ନେଭର ସିନ୍। ଆଉ ଏବେ ଆସି ଖାଲି ଇଏ କରିଦେବ, ଡ୍ରେନ୍ ନଥିଲା ଆଜ୍ଞା, ଆମକୁ ଗୋଟେ ଲୋକ ଫ୍ଲାଟ୍ରେ 130 ଲୋକ ରହୁଛନ୍ତି, କେତେ ଆଜ୍ଞା ପାଣି ସେତେ ଇଏ କରିବି? ପାଣି ଆମେ ପ୍ରାଇଭେଟ୍ରେ ଲୋକ ଡକେଇକି କାଢ଼ୁଛୁ, ତଥାପି ପ୍ରତିଦିନ 2000 ଲିଟର ପଛିଲେ କୁଆଡ଼େ ସେ ପାଣି କୁଆଡ଼େ ଯିବ? ଭାଙ୍ଗନ୍ତୁ, ଆମର ରୋଡ଼ ଉପରେ କିଛି ନାହିଁ, ଭାଙ୍ଗନ୍ତୁ, କିନ୍ତୁ ଡ୍ରେନ୍ଟା ନିହାତି ଦରକାର ନା। ସେଇଠି ତ ଷ୍ଟେଟିଂର ଅଛି, ସେଇଟା ହେଉଛି ସାମଜେନା ଘର, ସେଇଟା ଇଏ ହେବ, ଶିଶୁ କାହିଁକି କରୁନାହାନ୍ତି ଆଗ? ହଁ, ସମସ୍ତେ କରିବା ଦରକାର, ଆମେ କାହାର ଡ୍ରେନ୍ ଛାଡ଼ିବା ପାଇଁ କାହାର ଇଏ ଛାଡ଼ିବେ କାହାର ଇଚ୍ଛା ନୁହଁ, କିନ୍ତୁ ନିହାତି ପରିସ୍ଥିତି ଆସୁଛି ବୋଲି ସେମିତି ଇଏ କରୁଛନ୍ତି। ଆଜି ୱାର୍ଡ଼ ଅଫିସର କେଉଁଦିନ ମୁଁ ଦେଖିନି କେବେ ହେଲେ ଆସି ବୁଲି ଦେଖିବା, ମୁଁ କେତେ ଥର ଯାଇ କମ୍ପ୍ଲେନ୍ ଦେଇଛି। ଆକ୍ଚୁଆଲି ଏ ରୋଡ଼ଟା ହେଉଛି ଇରିଗେସନ୍ର, ଏଇଟା ଥିଲା କାଢ଼ା ନାଳ କେନାଲ ଯେଉଁଟା ଥିଲା, ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଗୋଟେ ବହୁତ ଗୁଡ଼ାଏ ଘରଦ୍ୱାର ବଢ଼ିଗଲା, ତାପରେ ଆମେ BMCରୁ କେତେ ଗୁଡ଼ାକ ଆପାର୍ଟମେଣ୍ଟର NOC ପଇସାରେ ଆମେ ଏହାକୁ ଡେଭଲପ୍ କରାଇଛୁ। ପାଖାପାଖି 2-3 ଆପାର୍ଟମେଣ୍ଟ ଜମା NOC ନେଇଛନ୍ତି, ଆଉ ଏ ଅଞ୍ଚଳରେ 10-12ରୁ ଆହୁରି ଉର୍ଦ୍ଧ୍ୱ ହେବ ଆପାର୍ଟମେଣ୍ଟ ଗୁଡ଼ା ଯେଉଁ ରହିଛି, ସେ କେହି NOC ନେଇନାହାନ୍ତି ନା NOC ପାଇଁ କେହି ଇଚ୍ଛା ଶକ୍ତି ତାଙ୍କର ନାହିଁ, ତା NOC ନ ନେଇକି ସେମାନେ ସବୁ ହ୍ୟାଣ୍ଡଓଭର ଦେଇଦେଲେ। ବର୍ତ୍ତମାନ ଲୋକ ରହିଗଲା ପରେ ତାଙ୍କର ଯେଉଁ ସ୍ଟୋରେଜ୍ ଡ୍ରେନେଜ୍ ଏଇ ଯେଉଁ ସମସ୍ୟା ସବୁ, ଏଇଟା କଲା ଭଳିଆ ପରିସ୍ଥିତିରେ ବର୍ତ୍ତମାନ ନାହିଁ। ତଥାପି ଆମେ ଆଗକୁ ଏ ଯେଉଁ ସମସ୍ୟା ଅଛି, ମ୍ୟାଡ଼ାମ୍ ତ ଅଛନ୍ତି, ସମସ୍ୟା ପାଇଁ ଆଜି ସମାଧାନ ପାଇଁ ଆମେ ବ୍ୟବସ୍ଥା କରୁଛୁ। ଦ୍ୱିତୀୟତଃ ହେଉଛି ଲୋକମାନେ କେମିତି NOC ନେବେ, ସେଥିପାଇଁ ଆମେ ସେମାନଙ୍କୁ ସଚେତନ କରାଉଛୁ, ଆଉ ଯେଉଁମାନେ ସ୍ଟୋରେଜ୍ ପାଣି ଛାଡ଼ିଛନ୍ତି ଏ ରୋଡ଼ ଉପରକୁ ସେମାନଙ୍କୁ ମଧ୍ୟ ତାଙ୍କୁ ତାଗିଦ କରାହେଇଛି, ମ୍ୟାଡ଼ାମ୍ ତାଙ୍କୁ ତାଗିଦ କରିଛନ୍ତି। ୟା ପରେ ଆଉ ସେ ସ୍ଟୋରେଜ୍ ପାଣି ରାସ୍ତାକୁ ଛାଡ଼ିବେନି, ସେ ତାଙ୍କର ସ୍ଟୋରେଜ୍ ଟ୍ୟାଙ୍କର ଆଣିକି ସେ ତାଙ୍କର ନେଇକି ଯିବେ ସ୍ଟୋରେଜ୍ ଗୁଡ଼ାକ, ଆଉ ଡ୍ରେନ୍ ପାଇଁ ଭବିଷ୍ୟତରେ ଏ ବିଷୟରେ ଆଲୋଚନା କରାଯାଉଛି, ନିଶ୍ଚିନ୍ତ ଭାବରେ ଡ୍ରେନ୍ କରାଯିବ।